DTV ओडिया चैनल को सब्सक्राइब करंतु एवं बेल आइकन रे क्लिक करंतु। तेरह वर्ष बयस रे जने साधारण पिला स्कूल जाउथिबो नहले होमवर्क करथिबो किंतु एही बयस रे केही कंपनी रो मालिक हेबो से कथा कोन आपन को कहिले आपन विश्वास करिवे कि किंतु एमिति करि देखाय छनि आम देशर जने 13 वर्ष बयसर बालक सूचना अनुजाई दुबई रे रहुतबा जने भारतीय वंशोद्भव सेठाकर एक सॉफ्टवेयर डेवलपमेंट कंपनी रो मालिक होई छनि कारण टेक्नोलॉजी रे एही छोटो जादूगर आदित्यन राजेश 9 वर्ष बयसर प्रथम आप प्रस्तुत करथिले तेबे एही आप एबे सारा विश्व रे चर्चा रे विषय पालटिछि। चलंता ट्रेन रे शॉपिंग रो सुविधा जोगाई देबो रेलबाई मंत्रालय एथिपे खूब शीघ्र पश्चिम रेलबाई रो 16 मेल ओ एक्सप्रेस ट्रेन रे एही व्यवस्था करा जिवो। ओडिसा लोकसेवा आयोग रो ओपीएससी द्वारा परिचालित ओडिसा प्रशासनिक सेवा ओएस परीक्षा फल प्रकाश पाइछि। आयुषी महापात्र टपर होइथिबा बेले संजीता महापात्र द्वितीय स्थान रे ओ पूर्ण महापात्र तृतीय स्थान रे अछन्ति। भुवनेश्वर चित्तरंजन पासांग रिपोर्ट। सेहिभळि झोड़िया संप्रदायर प्रथम झील भाव रायगढ़ जिला काशीपुर ब्लक टिकिनी अंचल प्रभाती झोड़िया परीक्षार कृतकार्य होती 106 कृतकार्यों मध्य से 76 नंबर में रही। सिविल सर्विस परीक्षापी साधारण वर्गर आशायी सर्वोच्च बयस सीमा 30 वर्ष रु 27 वर्ष को ह्रास करने प्रस्ताव देती नीति आयोग 2022-23 मसीहा सुधा यह लागू करने को प्रस्ताव रही। भुवनेश्वर चित्तरंजन पासाक रिपोर्ट। कालीठ जदि आपणकर बैंक रे किसी जरूरी काम रही तेज आज ही तुरंत आपणकाम शेष करनी। सूचना अनुजाई दुई दिन धरी बैंक कर्मचारी माने धर्मघट करिबा नै सारा देश रे सरकारी बैंक गुड़िक 5 दिन बंद रहिबो। भुवनेश्वर चित्तरंजन पासांग रिपोर्ट। विश्वस्त सूत्र मिलिथिबा सूचना अनुसार आसंता 24 तारीख रे मोदी ओडिशा गस्त समय बैजयंत पंडा बीजेपी रे जोग देई पारंती तेबे खोर्धा ठारे हेबाकु थिबा सभारे एही मिश्रण पर्व अनुष्ठित हेबो। मध्यप्रदेश और छत्तीसगढ़ में कांग्रेस सरकार आज कृषि ऋण छाड़ करने को घोषणा करने पर बीजेपी यही रणनीति को अपणई राज्य बीजेपी सभापति बसंत पंडा आज कृषि ऋण छाड़ नहीं बड़ बयान दे 2019 में बीजेपी क्षमता को आसिले कृषि ऋण छाड़ हेबो। आसंता 8 तारीख में विजु कृषक जनता दल पक्षर संसद आगे विक्षोभ प्रदर्शन डाकरकु समालोचना करिछि सीपीएम कारण केन्द्र सरकार धानर उचित सहायक मूल्य देउनथिबा बेले राज्य सरकार बोनस मध्ये देउनांदी तेणु संसद आगे विजु कृषक जनता दल विक्षोभ में राजनैतिक गंधवारी होई पड़ुछि बोली सीपीआई ओडिशा राज्य कमिटी संपादक अली किशोर पटनायक सूचना देइछंती। आज श्रीमंदिर महाप्रभु बनकलागी नीति अनुष्ठित हेबो। एही गुप्त नीति पाई अपराह 4:30 राति 8:30 पर्यंत श्रीजीवूं दर्शन बंद रहिबो बोली एही सूचना देइछंती श्रीमंदिर अधिकारी सुदीप चाटाजी। बारीपदारु प्राय 5 किलोमीटर दूर चौलियाशूल छक 108 आंबुलांस रास्ता कड़े एक ट्रॉली को धक्का देवा फल 108 आंबुलांस भारसाम्य हरई रास्ता कड़ को खसी जाता। स्थानीय अंचल ग्रामवासी माने आहत होता 4 108 कर्मचारी को उधार कर बारीपदा पीआरएम मेडिकल को पठाई थे ट्रॉली रे ही चले आम से भांगिक कुंडा हो गला एना कि करवा घटना दुईटा बेले तापर से कर्मचारी को मार होई छी से मान तो दौड़ी की पड़ैले आ मारिबो किए से मान तो मारो ना कारी की मार होइनी जणे दौड़ी की पड़ैला आ जण से गाड़ी भितरे नुची की थिला आ जण से आड़े नुची की पड़ै थिला ताको धरि आमे सेने का की मार होई। मयूरभंज संजीव कुमार रंजित को रिपोर्ट। नरसिंहपुर ब्लॉक रे धानमंडी खोलिबा को राज्य बीजेपी कृषक मोर्चा सभापति नेतृत्व रे एक कार्यकारिणी बैठक अनुष्ठित हो जाएगी। एही बैठक रे जदि आसंता 7 दिन मध्य धानमंडी खोला न जाए तबे चाषी माने राजरास्ता को ओल्हाइबे बोली संघ पक्षर चेतावनी दिया जाएगी। मुझे समवाय एमआई तहसीलदार सहित भेटा भी आसती समवायवाला कहले आम कि जानी ना मंडी विषय में आमको सूचना ना
ତାପରେ ଏମଆଇ ବି ସେମ୍ ଉତ୍ତର ଦେଲେ ଯେ ଆମ ପାଖରେ କୌଣସି ସୂଚନା ନାହିଁ। ତାପରେ ତହସିଲଦାରଙ୍କ ପାଖରେ ଆସିଲି, ତହସିଲଦାର ଆଭେଲେବୁଲ ନାହାନ୍ତି, ଆଡ଼ିସନାଲକୁ ଭେଟିଲି। ଆଡ଼ିସନାଲ କହିଲେ ମୋତେ ବି ଆଜ୍ଞା କୌଣସି ସୂଚନା ନାହିଁ, ୟା ବିଷୟରେ ମୁଁ ବୁଝିକି ଜଣେଇବି। ଏବଂ ମୁଁ ବି ଆଡ଼ିସନାଲକୁ କହିଛି ଯେ ଆସନ୍ତା 7 ଦିନ ପୂର୍ବରୁ ଯଦି ଏଠି ମଣ୍ଡି ଖୋଲା ନଯାଏ ନରସିଂହପୁର ବ୍ଲକରେ, ତାହେଲେ 7 ଦିନ ପରେ ଏଠି ଆନ୍ଦୋଳନ ଆମେ କରିବୁ। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲା ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ବିପର୍ଯ୍ୟସ୍ତ। ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ନିଯୁକ୍ତି ଦିଆଯିବା ସହ ବରପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅନ୍ୟତ୍ୱ ବଦଳିକୁ ବାତିଲ କରିବା ଦାବିରେ ଟ୍ୟାକ୍ସି ମାଲିକ ଓ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ କରାଯିବା ସହ ଧାରଣା ଦିଆଯାଇଥିଲା। ଇନୁ କମ୍ସେ କମ୍ 20-30 ହଜାର ଲୋକ ଯେନ୍ ପାଖେ ଅଞ୍ଚ ବରପାଲି ବ୍ଲକ ଆର୍ ପାଖେ ଅଞ୍ଚ ଯେଉଁଠି ଡିଷ୍ଟ୍ରିକ୍ଟ ବି ଡିପେଣ୍ଡ କରୁଛନ୍ ବରପାଲି ହସ୍ପିଟାଲ କି, ସେଥିଲାଗି ବହୁତ ଅସୁବିଧା ହେଉଛି। ଯେନ୍ଟା ଏମାନେ ତାମାନେ ବିନା କାରଣରେ ତାମାନେ ରାତିରେ ତାଙ୍କୁ ଟ୍ରାନ୍ସଫର୍ କରିଦେଇକରି ନେଇଯାଉଛନ୍, ତାମାନେ ତାର ଅଲ୍ଟରନେଟିଭ୍ ଦେଇନି ସେମାନେ କିଛି। ଦେଖନ୍ତୁ, ମୁଁ ଦୀର୍ଘ 9 ବର୍ଷ ହେଲା ମୁଁ ଏଠି ଲୋକଙ୍କ ସେବା କରୁଛି। ଯେହେତୁ ଏଠି ଗାଇନିକ୍ ପୋଷ୍ଟ କେହି ନାହାନ୍ତି, ବହୁତ ଦିନ ହେଲା ଦୀର୍ଘ ଦିନ ହେଲା ଭ୍ୟାକେନ୍ସି ଅଛି। ମୁଁ ମେଡ଼ିକାଲ ଅଫିସର ଇନ୍ଚାର୍ଜ ଏବଂ ଗାଇନିକ୍ ପୋଷ୍ଟ ଦୁଇଟାକୁ ପୋଷ୍ଟରେ ମୁଁ କାମ କରୁଥିଲି। ଯେହେତୁ ଏଠି ମୋ ବଦଳରେ କେହି ଆସିନାହାନ୍ତି, ସେଥିପାଇଁ ଲୋକମାନେ ଚାହୁଁଛନ୍ତି ଆଉ ଜଣେ ଡକ୍ଟରଙ୍କୁ ଆଣିକି ଏଠି ପୋଷ୍ଟିଂ କରନ୍ତୁ, ନହେଲେ ମୋତେ ରଖି ତାଙ୍କର ସେବା କେମିତି ହେଇପାରିବ, ଲୋକଙ୍କ ସେବା ହେଇପାରିବ, ଚିକିତ୍ସା ହେଇପାରିବ, ସେଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ। ଆଗକୁ ନିର୍ବାଚନ ଆସୁଛି, ତେଣୁ ଜନପ୍ରତିନିଧିମାନେ ଲୋକଙ୍କ ନିକଟତର ହେବା ପାଇଁ ସରକାର ଆରମ୍ଭ କରିଛନ୍ତି ପିଠା କାର୍ଯ୍ୟକ୍ରମ। ଏଥିପାଇଁ ଲକ୍ଷାଧିକ ଟଙ୍କା ମଧ୍ୟ ବ୍ୟୟ କରୁଛନ୍ତି, ମାତ୍ର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳୁଛି ବିଶୃଙ୍ଖଳା। ଏପରି ଏକ ସଦ୍ୟତମ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ରାଇସାଲପଦର ଗ୍ରାମରେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ। ରୋଗୀଙ୍କୁ ଦିଆଯାଇଛି ଏକ୍ସପାଏରି ଔଷଧ, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲରୁ। ସୂଚନା ଅନୁଯାୟୀ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ କୋସିଆବୋଡ଼ା ଗ୍ରାମର ରଜତ କୁମାର ଗିରିଙ୍କ ବାପା ଜଗନ୍ନାଥ ଗିରିଙ୍କର ହଠାତ୍ ଶରୀର ଅସୁସ୍ଥ ହୋଇପଡ଼ିଥିଲା, ତେବେ ଚିକିତ୍ସା ପାଇଁ PRM ମେଡ଼ିକାଲ କଲେଜରେ ଭର୍ତ୍ତି କରିଥିଲେ। ମାତ୍ର ଉକ୍ତ ସମୟରେ ସେଠାରେ ଡ୍ୟୁଟି କରିଥିବା ଜଣେ ନର୍ସ ତାଙ୍କୁ ଏକ୍ସପାଏରି ସାଲାଇନ୍ ଦେଇଥିଲେ, ତେବେ ସାଲାଇନ୍ ଦେବାର କିଛି ସମୟ ପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଏନେଇ ମେଡ଼ିକାଲରେ ଉପସ୍ଥିତ ଥିବା ପ୍ରଫେସର ଡାକ୍ତର ପି ଥାଟୋଇଙ୍କୁ ପଚାରିବାରୁ ସେ ଦୁର୍ବ୍ୟବହାର କରିଥିଲେ। ତେବେ ଏନେଇ ବାରିପଦା ଟାଉନ୍ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ତେବେ ଏନେଇ ମେଡ଼ିକାଲରେ ଉତ୍ତେଜନା ସୃଷ୍ଟି ହୋଇଛି। ବାବାଙ୍କ ଗାଁରେ ମାନେ କୁଟା ଆଣିବା ପାଇଁ ଯାଇଥିଲେ ସାଇକେଲରେ, ତାପରେ ସାଇକେଲ ହଠାତ୍ ହେଲା ମୁଣ୍ଡ ବୁଲାଉଥିଲା, ତାପରେ ବାବାଙ୍କୁ ଓହ୍ଲାଇଲା ପରେ ଜଣଙ୍କୁ ଡାକିଲେ, ତାପରେ ଆମେ ବାଙ୍ଗିରିପୋଷି ହସ୍ପିଟାଲକୁ ଆଣିଲେ। ବାଙ୍ଗିରିପୋଷି ହସ୍ପିଟାଲରେ ଆଡ଼ମିସନ କରିଦେଲା ପରେ ମାନେ ବାରିପଦା ରେଫର କଲେ। ସେଠି ବାରିପଦାକୁ ଆମେ 7:50 ପହଞ୍ଚିଲା ବେଳକୁ ପହଞ୍ଚିକି ଆଡ଼ମିସନ କରିଦିଆଗଲା, ତାପରେ ସିଲାଇନ୍ ଦିଆଗଲା। ସିଲାଇନ୍ ଦେଇସାରିଲା ପରେ ଆମେ ଦେଖିଲା ପରେ 10 ବେଳକୁ ସେତେବେଳେ ମାନେ ସିଲାଇନ୍ର ଏକ୍ସପାଇରି ଡେଟ୍ ପାରି ଯାଇଥିଲା। ତାପରେ ସେଠୁ ତ ବାପାଙ୍କ ଦେହ ମାନେ କିଛି ପରିବର୍ତ୍ତନ ହେଇନି, ବାହାରି ବସି ଯେମିତି ଥିଲା ଏବେ ବି ସେମିତି ଅଛି। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ। ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗା ଥାନା ଅନ୍ତର୍ଗତ ଲମ୍ସିଠାରେ ବାଇକ୍ ଦୁର୍ଘଟଣା ଘଟି 3 ଜଣ ଆହତ ହୋଇଛନ୍ତି। ସେମାନେ ହେଲେ କାମରପୋଷ ଗାଁର ରଥୁ ଓରାମ ବାସନ୍ତୀ ମୁଣ୍ଡା ଓ ମହାନ୍ତ ଟାଙ୍ଗରପାଲି ଗାଁର ନିର୍ମଳ ମହାନ୍ତ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ଆନ୍ତଃ ଜିଲ୍ଲା ଭଲିବଲ ଚାମ୍ପିଅନସିପ୍ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ତହସିଲଦାର ସୁଧାଂଶୁ କୁମାର ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ମହାନ୍ତି, ରାଜ୍ୟ ଭଲିବଲ ଆସୋସିଏସନର ଉପସଭାପତି ଆକବର ଅଲ୍ଲୀ ଖାନ, ଅବସରପ୍ରାପ୍ତ ଅଧ୍ୟକ୍ଷ ମେଜର ପ୍ରଭାତ କୁମାର ଦାସ, ପୂର୍ବତନ ନଗରପାଳ ଧର୍ମାନନ୍ଦ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ପ୍ରେମାନନ୍ଦ ସାହୁ, କ୍ରୀଡ଼ା ମହୋତ୍ସବର ସମ୍ପାଦକ ଆଦିତ୍ୟ ପ୍ରସାଦ ଆଚାର୍ଯ୍ୟ, ଓଡ଼ିଶା ଭଲିବଲ ଆସୋସିଏସନ କାର୍ଯ୍ୟକାରୀ ସଭାପତି ସଞ୍ଜୟ ଦାସ ପ୍ରମୁଖ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆମେ କାମାକ୍ଷାନଗର ପ୍ରତିବର୍ଷ ଭଳି 5ମ ବର୍ଷ ପାଇଁ ଆମେ ଏଠି କ୍ରୀଡ଼ା ମହୋତ୍ସବ କରୁଛୁ। ଏଇ ଆଜି ଏଇ କ୍ରୀଡ଼ା ମହୋତ୍ସବରେ ଆମ ଷ୍ଟେଟ ଇଣ୍ଟରଡିଷ୍ଟ୍ରିକ୍ଟ ଭଲିବଲ ଆସୋସିଏସନର ସବୁ ଜିଲ୍ଲାରୁ ପ୍ରାୟ 30 ଜିଲ୍ଲାରୁ ଆସିବେ ଖେଳାଳି, ଏଠି ଖେଳିବେ। ସେହିଭଳି ଭାବରେ ଫୁଟବଲ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଫୁଟବଲ ଯେତେ ଅଛନ୍ତି ପ୍ରାୟ 10-15 ଟିମ୍ ଆସିବେ।
ଏବଂ ଆପଣଙ୍କର କବାଡ଼ି ସେଭଳି କାର୍ଯ୍ୟକ୍ରମ ଖେଳ ହେବ। ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ହେଉଛି, ଭେରି ହ୍ୟାପି। ଭଲିବଲ୍ ଆଣ୍ଡ ଫୁଟବଲ ଗୁଡ଼ାଏ ଜିଲ୍ଲାରୁ ପିଲା ଆସିଛନ୍ତି। ଆମ ଭେରି ହ୍ୟାପି କି ଆମେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବି ପରମାନେଣ୍ଟ ଗୋଟେ ସେଟ୍ଅପ୍ କରିପାରୁଥିଲୁ। ଆଇ ଥ୍ୟାଙ୍କ ଅନରେବୁଲ୍ ମିନିଷ୍ଟର, ଷ୍ଟେଟ୍ ଭଲିବଲ୍ ଅର୍ଗାନାଇଜେସନ୍ ଆଣ୍ଡ ଅଲ୍ ଦ ଅର୍ଗାନାଇଜର୍ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ଆଶା କରୁଛି ଏଭ୍ରି ଇୟର୍ ଆମେ ଏମିତି ଗୋଟେ ଗୋଟେ ଇନକ୍ରିମେଣ୍ଟାଲ ଲେଭେଲ୍ରେ ସ୍ପୋର୍ଟସ୍କୁ ଆମେ ଏନକରେଜମେଣ୍ଟ କରିପାରିବ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ।